ଇତିହାସ ରଚିଲା ଭାରତ, ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର, ଦକ୍ଷିଣ ମେରୁରେ ଉଡ଼ିଲା ତ୍ରିରଙ୍ଗା, ଭାରତର ଚନ୍ଦ୍ର ଅଭିଯାନ ସଫଳ। ତୃତୀୟ ପ୍ରୟାସରେ ବଡ଼ ସଫଳତା ମିଳିଛି। ଆଜି ଯାଏ ଅପହଞ୍ଚ ଥିଲା ଦକ୍ଷିଣ ମେରୁ, ଦକ୍ଷିଣ ମେରୁରେ ପହଞ୍ଚିଲା କେବଳ ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଇତିହାସ ରଚିଲା ଭାରତ, ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର, ଦକ୍ଷିଣ ମେରୁରେ ଉଡ଼ିଲା ତ୍ରିରଙ୍ଗା, ଭାରତର ଚନ୍ଦ୍ର ଅଭିଯାନ ସଫଳ। ତୃତୀୟ ପ୍ରୟାସରେ ବଡ଼ ସଫଳତା। ଆଜି ଯାଏ ଅପହଞ୍ଚ ଥିଲା ଦକ୍ଷିଣ ମେରୁ, ଦକ୍ଷିଣ ମେରୁରେ ପହଞ୍ଚିଲା କେବଳ ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଇତିହାସ ରଚିଲା ଭାରତ, ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର, ଦକ୍ଷିଣ ମେରୁରେ ଉଡ଼ିଲା ତ୍ରିରଙ୍ଗା, ଭାରତର ଚନ୍ଦ୍ର ଅଭିଯାନ ସଫଳ। ତୃତୀୟ ପ୍ରୟାସରେ ବଡ଼ ସଫଳତା ମିଳିଛି। ଆଜି ଯାଏ ଅପହଞ୍ଚ ଥିଲା ଦକ୍ଷିଣ ମେରୁ, ଦକ୍ଷିଣ ମେରୁରେ ପହଞ୍ଚିଲା କେବଳ ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଇତିହାସ ରଚିଲା ଭାରତ, ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର, ଦକ୍ଷିଣ ମେରୁରେ ଉଡ଼ିଲା ତ୍ରିରଙ୍ଗା, ଭାରତର ଚନ୍ଦ୍ର ଅଭିଯାନ ସଫଳ। ତୃତୀୟ ପ୍ରୟାସରେ ବଡ଼ ସଫଳତା। ଆଜି ଯାଏ ଅପହଞ୍ଚ ଥିଲା ଦକ୍ଷିଣ ମେରୁ, ଦକ୍ଷିଣ ମେରୁରେ ପହଞ୍ଚିଲା କେବଳ ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।